ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ବୁଢ଼ୀ ଠାକୁରାଣୀ ପୂଜିତ ହେଉଥିବା ବେଳେ ମା ହିଙ୍ଗୁଳା ଠାକୁରାଣୀଙ୍କ ରହିଛି ଅନେକ ମହିମା ଓ ମହାତ୍ମ୍ୟ। ତାଳଚେରର ସିମଡ଼ା ନଦୀ ତଟ ଗୋପାଳ ପ୍ରସାଦ ଗାଁରେ ରହିଛି ମା ହିଙ୍ଗୁଳା ଠାକୁରାଣୀଙ୍କ ମନ୍ଦିର। ମାଆଙ୍କ ପୀଠ ଯେତିକି ପ୍ରାଚୀନ ସେତିକି ବିଚିତ୍ର। ଆପଣ ଜାଣି ରଖନ୍ତୁ ଅଗ୍ନିର ଅନ୍ୟ ନାମ ହିଙ୍ଗୁଳା। ପୌରାଣିକ କଥା ଅନୁଯାୟୀ ମା ହିଙ୍ଗୁଳା ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ ଓ ଶ୍ରୀକ୍ଷେତ୍ର ଧାମ ସହ ମାଆଙ୍କ ସମ୍ପର୍କ ଅତି ନିବିଡ଼। କାରଣ ମା ହିଙ୍ଗୁଳା ଜଗନ୍ନାଥ ମନ୍ଦିର ରୋଷଶାଳାର ଠାକୁରାଣୀ, ତେଣୁ ଅଗ୍ନିରୂପୀ ମା ହିଙ୍ଗୁଳା ଜଗନ୍ନାଥ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଲୋକକଥାରୁ ଜଣାଯାଏ ଯେ ସିମଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟି ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଇଥିଲା। ସେହିଦିନଠାରୁ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇ ଏକ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥାଏ। ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଆପଣ ସମସ୍ତଙ୍କର ମନରେ ଶାନ୍ତି ଭାବନା ଆସିଯାଇଥିବ। ମା ହିଙ୍ଗୁଳା ମନ୍ଦିରର ନିକଟତମ ବସ୍ଷ୍ଟାଣ୍ଡ ହେଉଛି ଅନୁଗୁଳ, ଯାହା 18 କିଲୋମିଟର ଦୂରରେ ହିଁ ରହିଛି। ଏହାସହ 24 କିଲୋମିଟର ଦୂରରେ ରହିଛି ତାଳଚେର ରେଲୱେ ଷ୍ଟେସନ। ମା ହିଙ୍ଗୁଳାଙ୍କୁ ଦର୍ଶନ କଲା ପରେ ଆପଣ କିଛି ଦୂରରେ ଥିବା ଡେରଜାଙ୍ଗ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।